ମାସିକ ଋତୁସ୍ରାବ ମହିଳାମାନଙ୍କର ଏକ ପ୍ରାକୃତିକ ଗୁଣ ଅଟେ, ଯାହା ଜଣେ ମହିଳାଙ୍କର ପ୍ରଜନନ କ୍ଷମତାକୁ ସୂଚାଇଥାଏ। ଏହା ପ୍ରାୟ 11-13 ବର୍ଷ ବୟସ ମଧ୍ୟରେ ହୋଇଥାଏ, ମାତ୍ର ବର୍ତ୍ତମାନ ଏହା ପ୍ରାୟ 10 ବର୍ଷ ବୟସରୁ ମହିଳାଙ୍କ ପାଖରେ ଦେଖିବାକୁ ମିଳୁଛି। ଏହା ହେବା ଦ୍ୱାରା ଝିଅଟିର ଶରୀରରେ କେତେକ ପରିବର୍ତ୍ତନ ଦେଖାଯାଇଥାଏ, ଯେପରିକି ମୋଟା ହୋଇଯିବା। ବୈଜ୍ଞାନିକ ଭାଷାରେ ଝିଅମାନଙ୍କ ଶରୀରରେ ହରମୋନର ପରିବର୍ତ୍ତନ ହେଲେ ଋତୁସ୍ରାବ ହୋଇଥାଏ। ଋତୁସ୍ରାବରେ ଅନିୟମିତତାର କାରଣ ଝିଅମାନଙ୍କର ଶରୀରରେ ପିଟୁଇଟାରୀ ଓ ହାଇପୋଥାଲାମସ୍ ହରମୋନର କ୍ଷରଣ ଏବଂ ଚକ୍ର ଦ୍ୱାରା ମହିଳାଙ୍କର ପିରିୟଡ୍ସ ହୋଇଥାଏ। ମାତ୍ର ଯେତେବେଳେ ଆପଣଙ୍କର ପିରିୟଡ୍ସରେ ଅନିୟମିତତା ଦେଖାଯାଏ, ତା ପଛରେ କେତେକ କାରଣ ରହିଥାଏ, ଯେପରିକି ମହିଳାମାନଙ୍କର ଖାଦ୍ୟ, ଶୋଇବା ଏବଂ ବ୍ୟାୟାମର ପ୍ରଭାବରୁ ଶରୀରରେ ହରମୋନର ପରିବର୍ତ୍ତନ, ମାନସିକ ଚାପ ଏବଂ ଏଙ୍ଗଜାଇଟି। ଆସନ୍ତୁ ନଜର ପକାଇବା ଋତୁସ୍ରାବ ସମୟରେ କ'ଣ କରିବା ବାରଣ। ଋତୁସ୍ରାବର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ବଜାୟ ରଖିବା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ରିପୋର୍ଟ ଅନୁଯାୟୀ ଋତୁସ୍ରାବ ସମୟରେ ଯୌନାଙ୍ଗର ପରିଷ୍କାରତା ଉପରେ ଗୁରୁତ୍ୱ ଦେବା ଉଚିତ, କିନ୍ତୁ ବାରମ୍ବାର ଯୌନାଙ୍ଗ ସଫା କରିବାଠାରୁ ଦୂରେଇ ରୁହନ୍ତୁ। ଯେତେବେଳେ ପିରିୟଡ୍ ହୋଇଥାଏ, ତେବେ କଫି ପିଇବା କମ୍ କରନ୍ତୁ। କଫି ପେଟର ଦରଜକୁ ଅଧିକ ବଢ଼ାଇପାରେ, କାରଣ ଏହା ଆପଣଙ୍କ ରକ୍ତ ସଞ୍ଚାଳନକୁ ବାଧା ଦେଇପାରେ। ଅତ୍ୟଧିକ ଲୁଣିଆ ଚଟପଟା ଖାଦ୍ୟ ଖାଇବା ଦ୍ୱାରା ପିରିୟଡ୍ କ୍ରାମ୍ପ ବଢ଼ିପାରେ, ଯାହାଫଳରେ ଜଳସ୍ରାବ ହୋଇପାରେ। ଅନେକ ମହିଳା ସେମାନଙ୍କ ଋତୁସ୍ରାବ ସମୟରେ ଏହା ଅନୁଭବ କରିଥାନ୍ତି। ଅତ୍ୟଧିକ ମିଠା ଖାଇବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ପ୍ରଚୁର ଫଳ ଏବଂ ପନିପରିବା ଖାଆନ୍ତୁ। ପ୍ରଚୁର ପାଣି କିମ୍ବା ହର୍ବାଲ୍ ଚା ପିଅନ୍ତୁ। ନିୟମିତ ଖାଦ୍ୟ ଖାଇବା ପିରିୟଡ୍ ଯନ୍ତ୍ରଣା ଏବଂ ପ୍ରିମେନ୍ସୁରାଲ୍ ରକ୍ଷଣ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଋତୁସ୍ରାବ ସମୟରେ ଯୌନାଙ୍ଗର ସ୍ୱଚ୍ଛତା ବଜାୟ ରଖନ୍ତୁ। ସମାନ ପ୍ୟାଡ୍ରେ 6-7 ଘଣ୍ଟା ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। ଋତୁସ୍ରାବ ସମୟରେ ଦିନସାରା ବିଛଣାରେ ଶୋଇବା ମଧ୍ୟ ଉଚିତ ନୁହଁ। ନିଜକୁ ଶାରୀରିକ ଭାବରେ ସକ୍ରିୟ ରଖିବାକୁ ଚେଷ୍ଟା କରନ୍ତୁ।